ପ୍ରଭୁ ଅନୁକମ୍ପା ଚ୍ୟାନେଲର ଅନୁଚିନ୍ତାର ଏକ ନୂତନ ଅଧ୍ୟାୟରେ ପୁଣି ଆପଣମାନଙ୍କୁ ସ୍ୱାଗତ। ସ୍ନେହର ପିଲାମାନେ, ଆଜି ଆମ୍ଭେ ଗପରେ ଗପରେ ହିତ ଉପଦେଶ ମାଧ୍ୟମରେ ଦୁଇ ବାଳକ ବନ୍ଧୁ ଓ ଭଲ୍ଲୁକର ଗପ ଟିଏ ଶୁଣିବା। ଏଥିରେ ଗୋଟିଏ ବାଳକ ବନ୍ଧୁ ଓ ନିଜ ଜୀବନ ବଞ୍ଚାଇବାକୁ ଯାଇ ଅନ୍ୟ ଜଣକୁ କିପରି ଛାଡ଼ି ବୃକ୍ଷ ଉପରେ ଚଢ଼ିଗଲା, ମାତ୍ର ଉପସ୍ଥିତ ବୁଦ୍ଧି ବଳରେ ଅନ୍ୟ ବାଳକ କିପରି ନିଜ ଜୀବନ ରକ୍ଷା କରିପାରିଲା, ସେହି ବିଷୟରେ ମୁଁ ତୁମକୁ ଗୋଟିଏ ସୁନ୍ଦର ଗପ କହୁଛି। ତୁମେମାନେ ମନ ଦେଇ ଶୁଣ। ଭବିଷ୍ୟତରେ ତୁମେମାନେ ମଧ୍ୟ ଉକ୍ତ ଗପ ମାଧ୍ୟମରେ ନିଜ ନିଜର ଜୀବନ ବଞ୍ଚାଇ ପାରିବ। ଗୋଟିଏ ଗାଁରେ ରାମୁ ଓ ଶ୍ୟାମୁ ଦୁଇ ଜଣ ବାଳକ ଭାରି ସାଙ୍ଗ ହୋଇ ଚଳୁଥିଲେ। ସେମାନେ ଗୋଟିଏ ଶ୍ରେଣୀରେ ଗୋଟିଏ ସ୍କୁଲରେ ହିଁ ପାଠ ପଢ଼ୁଥିଲେ। ଉଭୟେ ଉଭୟକୁ ଭାରି ଭଲ ପାଉଥିଲେ। ଜଣେ ଅନ୍ୟ ଜଣକୁ କ୍ଷଣଟିଏ ମଧ୍ୟ ପାଖରୁ ଛାଡ଼ୁନଥିଲା। ପାଠପଢ଼ା ବ୍ୟତୀତ ଅନ୍ୟ ସମୟରେ ଉଭୟେ ଛୁଟି ସମୟରେ ଘର ବାହାରକୁ ପର୍ବତ, ବଣ, ନାଳ, ସାଗର, ସହର, ଯାନି ଯାତ୍ରା ବୁଲି ଦେଖିବାକୁ ଇତ୍ୟାଦି ପାଇଁ ଯାଉଥିଲେ, ଯାହାଫଳରେ ଏମାନଙ୍କ ପରିବାର ଭିତରେ ସବୁବେଳେ ଚିନ୍ତାମଗ୍ନ ହୋଇପଡ଼ୁଥିଲେ। ଏମାନେ କାହାର କଥା ଶୁଣୁନଥିଲେ କି ଉଭୟ ଉଭୟକୁ ଠରାଠରି ମାଧ୍ୟମରେ ଦିନ ରାତି ସବୁବେଳେ ଘରୁ ବାହାରି ବାହାରେ ବୁଲି ଯାଉଥିଲେ। ଏମିତି ଥରେ କ'ଣ ହେଲା ନା, ସ୍କୁଲ ଛୁଟି ହୋଇଥାଏ, ଗ୍ରୀଷ୍ମ ଋତୁର ଖରା, ଦୁହେଁ ପାଖ ଜଙ୍ଗଲକୁ ବୁଲି ବାହାରି ପଡ଼ିଲେ। ବଣରେ ବୁଲି ଆମ୍ବ ଝାଡ଼ିବାକୁ ଲାଗିଲେ, କୋଳି ତୋଳି ଖାଇବାକୁ ଲାଗିଲେ, ଝରଣା ପାଣି ପିଇଲେ। ଏହିପରି ଭାବରେ ପାଖ ଜଙ୍ଗଲରେ ମନ ଆନନ୍ଦରେ ସମ୍ପୂର୍ଣ୍ଣ ଦିନଟା ଉପଭୋଗ କଲେ। ଘରକୁ ଫେରିବାକୁ ଏମାନଙ୍କ ଇଚ୍ଛା ହେଉନଥାଏ। ଏଭଳି ବୁଲୁ ବୁଲୁ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲା। ଦୁଇ ସାଙ୍ଗ ଆଗକୁ କିଛି ସମୟ ପରେ ରାତ୍ରି ହୋଇଯିବ ଭାବି ଇଚ୍ଛା ନଥିଲେ ମଧ୍ୟ ଗାଁକୁ ଫେରିଯିବାକୁ ଚାହିଁଲେ। ଫେରିବା ବାଟରେ କଥାବାର୍ତ୍ତାରେ ମଜିଯାଆନ୍ତି। ହଠାତ୍ ବଣ ମଝିରେ ଗୋଟିଏ ସାଙ୍ଗ ଗୋଟିଏ ବିରାଟ ଭଲ୍ଲୁକ ନିଜ ଆଡ଼କୁ ଆସୁଥିବାର ବହୁ ଦୂରରୁ ଦେଖିଦେଲା ଓ ଅନ୍ୟ ସାଙ୍ଗକୁ ମଧ୍ୟ ଭାଲୁ ଆସୁଥିବାର ଦେଖାଇଲା। ଦୁହେଁ ତ ଭୟରେ ଥରିବାକୁ ଲାଗିଲେ। ଆଉ କ'ଣ କରିବା, ଭାଲୁ କାମୁଡ଼ି ମାରିଦେବ। ସେଥିରୁ ଗୋଟିଏ ସାଙ୍ଗକୁ ଗଛ ଚଢ଼ା ଜଣାଥିଲା। ସେ ହଠାତ୍ ଅନ୍ୟ ଜଣେ ସାଙ୍ଗକୁ ଅପେକ୍ଷା ନକରି ପାଖରେ ଥିବା ବଡ଼ ଗଛ ଉପରୁ ଚଢ଼ିଗଲା। ଅନ୍ୟ ଜଣକୁ ଗଛ ଚଢ଼ା ଜଣା ନାହିଁ। କ'ଣ କରିବ? ପ୍ରଥମେ ତାକୁ ଆଉ ବୁଦ୍ଧି ବାଟ କିଛି ଦୁଶିଲା ନାହିଁ। ମନରେ ଦୁଃଖ କରି କ'ଣ କରିବ, କ'ଣ କରିବ, ଏମିତି ଭାବି ଭାବି ନିଜର ବୁଦ୍ଧି ଖଟାଇ ଭାଲୁ ମୁହଁରୁ କିପରି ରକ୍ଷା ପାଇବ ଭାବି ନିଜେ ତାଙ୍କ ଜେଜେବାପା ପୂର୍ବରୁ ଏମିତି କେତେ କଥା କହୁଥିଲେ, ସେ କଥାକୁ ଉପଦେଶକୁ ମନେ ପକାଇ ସେ ସାଙ୍ଗ କ'ଣ କଲା, ତାଙ୍କେ କହିବା ପ୍ରକାରେ ମଲା ଜୀବକୁ ତ ଭାଲୁମାନେ କିଛି କରନ୍ତିନି, ଏହା ଶୁଣିଥିଲା। ଏହା ଜାଣି ଏ କଥାକୁ ମନେ ପକାଇ ସେ ସଙ୍ଗେ ସଙ୍ଗେ ମଲା ମଣିଷ ଭଳିଆ ତଳେ ହଲଚଲ ନ ହୋଇ କିଛି ସମୟ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି, କଥାବାର୍ତ୍ତା ହସ ବନ୍ଦ କରି ତଳେ ସେ ଶୋଇ ପଡ଼ିଲା। ସତକୁ ସତ ଭାଲୁ ଏଇ ବାଳକ ପାଖରେ ପହଞ୍ଚିଗଲା। ବାଳକକୁ ମଲା ଭଳିଆ ଶୋଇ ରହିଥାଏ, ତାକୁ ଶୁଙ୍ଘିବାକୁ ଲାଗିଲା। ମଲା ନା ଜୀବିତ ପରୀକ୍ଷା ମଧ୍ୟ କଲା। ବେକ, ହାତ, ମୁହଁ ଇତ୍ୟାଦିକୁ ପରୀକ୍ଷା କଲା। ପିଲାଟି ଧୈର୍ଯ୍ୟ ସହ ନୀରବ ରହି ଶୋଇଥାଏ, ହସୁ ମଧ୍ୟ ନଥାଏ କିମ୍ବା କାନ୍ଦୁନଥାଏ କିମ୍ବା ହଲଚଲ ମଧ୍ୟ ହେଉନଥାଏ। ତାର ଭାଲୁ ତାର ନାକ କାନକୁ ବହୁତ ସମୟ ଶୁଙ୍ଘିଲା। ଦେହ କୁତୁକୁତୁ ଲାଗୁଥାଏ, ମାତ୍ର ପିଲାଟି ସାହସ ଓ ଧୈର୍ଯ୍ୟ ଧରି ମଲା ମଣିଷ ପରି କିଛି ସମୟ ପଡ଼ି ରହିଲା। ଶେଷରେ ଭାଲୁଟି ଏହା ମଲା ପିଲା ଭାବି ସେ ଚାଲିଗଲା। ଏଇ ପିଲାକୁ ଛାଡ଼ି ବହୁ ଦୂରକୁ ପଡ଼ିଲା। ଗଛ ଉପରେ ଥିବା ସାଙ୍ଗଟି ଦେଖିଲା ଭାଲୁ ଚାଲିଗଲାଣି। ସେ ତଳକୁ ଓହ୍ଲାଇ ତଳେ ଶୋଇଥିବା ସାଙ୍ଗକୁ ଉଠାଇଲା। ତଳେ ଶୋଇଥିବା ସାଙ୍ଗ ଉଠି ବସିଲା। ଗଛ ଉପରେ ଥିବା ସାଙ୍ଗ ଅନ୍ୟ ସାଙ୍ଗକୁ ସାବାସ ଦେଇ ଯେଉଁ ଅଭିନୟ କଲା, ତାକୁ ସେ ଧନ୍ୟବାଦ ଜଣାଇଲା। ହେଲେ ତଳେ ଶୋଇଥିବା ସାଙ୍ଗ ଆଉ ଅନ୍ୟ ସାଙ୍ଗ ଉପରେ ରାଗି ଖପା ହୋଇଯାଇଥାଏ। ଗଛ ଉପରେ ଚଢ଼ିଥିବା ସାଙ୍ଗ ପୁଣି ତଳେ ଶୋଇଥିବା ସାଙ୍ଗକୁ ପଚାରିଲା, ସାଙ୍ଗ, ତୁମର କାନ ନାକରେ ଭାଲୁ ଗପି ଗପି କ'ଣ କହିଲା? ନା, ତଳେ ଶୋଇଥିବା ସାଙ୍ଗ କହିଲା, ସେଇ କଥା ତ, ମୋର କାନ ନାକକୁ ଶୁଙ୍ଘି କାନରେ କହିଲା ଯେ ତୁ ଯାହା ସାଥିରେ ସାଙ୍ଗ ହୋଇଛୁ, ସେ ସାଙ୍ଗ ନିହାତି ଖରାପ ସାଙ୍ଗ। ସେ କିପରି ତୁମକୁ ଛାଡ଼ି ଗଛ ଉପରେ ଚଢ଼ିଗଲା? ସେ କ'ଣ ତୁମକୁ ସାହାଯ୍ୟ କଲା? ତୁମେ ସିନା ନିଜ ବୁଦ୍ଧି ବଳରେ ଜୀବନ ରକ୍ଷା କରିପାରିଲ, ନହେଲେ ତ ତୁମର କ'ଣ ହୋଇଥାନ୍ତା ତୁମେ ଜାଣିପାରୁଥିବ। ଆଉ ଭବିଷ୍ୟତରେ ଏପରି ସାଙ୍ଗ ତୁଲେ ସାଥୀ ହୁଅ ନାହିଁ, ତାକୁ ତ୍ୟାଗ କର, ନଚେତ ଭବିଷ୍ୟତରେ ଖରାପ ହେବ। ଓ ପରେ କହିଲା, ଆଉ ତୁମେ ଏପରି ବାପା ମାଆଙ୍କର ଅନୁମତି ନ ନେଇ ବାହାରେ ବୁଲିବ ନାହିଁ। ଆମେ ସାଙ୍ଗସାଥି ହେବା ପାଇଁ କହି ଦୁହେଁ ଘରକୁ ଫେରି ଆସିଲେ। ତାଙ୍କ ଭିତରେ ସଦା ବନ୍ଧୁତା କଟିଗଲା। ଆଜି ଗପରେ ଗପରେ ହିତୋପଦେଶ ଏଠାରେ ରହିଲା। ବର୍ତ୍ତମାନ ଏଠାରେ ଉକ୍ତ ଅନୁଚିନ୍ତା ଅଧ୍ୟାୟର ଗପରେ ଗପରେ ହିତୋପଦେଶ କାର୍ଯ୍ୟକ୍ରମ ଶେଷ ହେଲା। ପୁଣି ଆଗନ୍ତୁକ ଅନୁଚିନ୍ତା ଅଧ୍ୟାୟରେ ପରବର୍ତ୍ତୀ ସମୟରେ ମିଶିବା। ସେହି କାର୍ଯ୍ୟକ୍ରମ ଆରମ୍ଭ ପର୍ଯ୍ୟନ୍ତ ବିଦାୟ ନେଲି। ଧନ୍ୟବାଦ। ଜୟ ଜଗନ୍ନାଥ।